ହରିପ୍ରସାଦ ମଗିଲି, ଓବିସି ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି। ଆଜି ଯେଉଁ କାଶତଣ୍ଡିର ଫୁଲ ପ୍ରକୃତି ରାଣୀକୁ ଯେଉଁ ଶୋଭାମୟ କରୁଛି, ଆଉ ଯେଉଁ ଶୋଭନୀୟ ଅଛି, ଏତେ ଖୁସି ପ୍ରକୃତି ରାଣୀ। ତତ୍ପରେ ପରେ ମାନବ ସମାଜ ପାଇଁ ମଧ୍ୟ ଧରାଧାମକୁ ମାଆ ଆଜି ଅବତୀର୍ଣ୍ଣ ହୋଇଛନ୍ତି। ଏ ଅବତୀର୍ଣ୍ଣ ସକାଶେ ମାଆଙ୍କର ଯେଉଁ ଲୀଳାମୟ ଥିଲା, ମାଆ ଯେଉଁ ଆଜି ଆମ ଗହଣରେ ଯେଉଁ କରୁଣାର ଛାୟା, ଯେଉଁ ଅନ୍ଧକାର ମାଡ଼ି ବସିଛି, ଯେଉଁ ଜନସମାଜ ଆଜି ଆତଙ୍କିତ, ବହୁତ ଲୋକଙ୍କର ଶ୍ରଦ୍ଧା ସ୍ନେହ ମମତାରୁ ହଟିଯାଇଛି ମାନେ ମାଆଙ୍କର ପ୍ରତି। କିନ୍ତୁ ମୁଁ ମାଆଙ୍କ ପାଖରେ ଆରାଧନା କରିକି ଆଜି ସମାଜରେ ଯେଉଁ କରୁଣାର ମାୟା ଅଛି ତାକୁ ଦୂର ହେଉ, ପ୍ରତ୍ୟେକ ଜନସମାଜ ହସି ଉଠୁ। ଆଜି ପ୍ରକୃତି ରାଣୀ ଯେମିତି ହସି ଉଠୁଛି, ସେମିତି ମାନବ ସମାଜ ହସି ଉଠୁ। ତତ୍ପରେ ପରେ ଆମର ଯେଉଁ କୃଷି, ବାକି ବାଣିଜ୍ୟ, ବାକି ଅନ୍ୟାନ୍ୟ ଜୀବିକା କରୁଥିବା ପ୍ରତ୍ୟେକ ଲୋକ ଖୁସି ଆନନ୍ଦରେ ଆନନ୍ଦିତ ହୁଅନ୍ତୁ, ଜନଜୀବନ ଉଲ୍ଲସିତ ହେଉ, ବିକାଶଶୀଳ ହେଉ। ୟାଦ୍ୱାରା ଦେଶର ବିକାଶ, ସମାଜର ବିକାଶ, ନିଜର ବିକାଶ, ଗ୍ରାମର ବିକାଶ ହେବ, ଆଉ ୟାଦ୍ୱାରା ଦେଶ ଆଗକୁ ବହୁତ ଉନ୍ନତି କରିବ। ଏହା ହିଁ ଅତ୍ୟନ୍ତ କାମନାଦାୟକ, ମାଆଙ୍କ ପାଖରେ ଆରାଧନା ମଧ୍ୟ।